ସରକାର କଲେ ଏକ ବଡ଼ ଘୋଷଣା। ସରକାର ଏବେ ଆପଣଙ୍କ ଚିନ୍ତା ଦୂର କରିବା ଦିଗରେ ନେଇଛନ୍ତି ପଦକ୍ଷେପ। ଆଧାର ସହ ପ୍ୟାନ୍ ଲିଙ୍କର ସମୟ ସୀମା ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ କେନ୍ଦ୍ର ସରକାର ଏବେ ଏହି ସମୟ ସୀମାକୁ ପୁଣି ବଢ଼ାଇ ଦେଇଛନ୍ତି। ମାର୍ଚ୍ଚ 31 ପରିବର୍ତ୍ତେ ଏବେ ଆଧାର ସହ ପ୍ୟାନ୍ ଲିଙ୍କର ଶେଷ ତାରିଖ 30 ଜୁନ୍ 2023 କରାଯାଇଛି। ଅର୍ଥାତ୍ ଏବେ ଆପଣଙ୍କ ହାତରେ 3 ମାସର ସମୟ ସୀମା ରହିଛି। ଆୟକର ବିଭାଗ ରିପୋର୍ଟ ମୁତାବକ ଏବେ ଯାଏ 2 କୋଟି ପ୍ୟାନ୍ କାର୍ଡ ଧାରକ ନିଜ ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିନାହାନ୍ତି। ତେଣୁ ପ୍ୟାନ୍ କାର୍ଡ ଧାରକଙ୍କୁ ଆଉ ଟିକେ ଆଶ୍ୱସ୍ତି ଦେଇ ସରକାର ପ୍ୟାନ୍ କାର୍ଡ ଲିଙ୍କର ସମୟ ସୀମାକୁ 30 ଜୁନ୍ ଯାଏ ବଢ଼ାଇ ଦେଇଛନ୍ତି। ଇନକମ୍ ଟ୍ୟାକ୍ସର ଧାରା 1961 ଅନୁସାରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିବା ବାଧ୍ୟତାମୂଳକ। ଏମିତି ନ କଲେ ଆପଣଙ୍କୁ ଜରିମାନା ଦେବାକୁ ହେବ। ପ୍ୟାନ୍ ଆଧାର ଲିଙ୍କ ବିନା ଆପଣଙ୍କର ଅନେକ କାମ ମଧ୍ୟ ଅଟକି ଯାଇପାରେ। ତେଣୁ କେଇ ମିନିଟ୍ ଭିତରେ ଆପଣ ସହଜରେ ଆପଣଙ୍କ ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରିପାରିବେ। ଏଥିପାଇଁ ଅନ୍ଲାଇନ୍ ଅପସନ୍ ଅଛି, ଯେଉଁଠି କିଛି ଷ୍ଟେପ୍ ଫଲୋ କରି ଆପଣ ଏହା କରିପାରିବେ। ରିପୋର୍ଟ ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।